ଗପଟିକୁ ସମ୍ପୂର୍ଣ୍ଣ ମନେ ରଖିଥିବ। ଗପଟିକୁ ମନେ ରଖିଲା ପରେ ଆମେ ଏଥର ପଢ଼ିବା, ଧାଡ଼ି ଚିହ୍ନି ପଢ଼ିବା। ଧାଡ଼ି ଚିହ୍ନି ପଢ଼ିବାକୁ ହେଲେ ଆମେ ଧାଡ଼ି ତଳେ ଗୋଟିଏ କାଠି କିମ୍ବା ଆଙ୍ଗୁଳି ମାରି ପଢ଼ିବା। ଦେଖ, ମୁଁ ଯେମିତି ପଢ଼ୁଛି, ତୁମେମାନେ ମଧ୍ୟ ଠିକ୍ ସେମିତି ପଢ଼ିବ। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥର ଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଏମିତି ଧାଡ଼ିକୁ ଧାଡ଼ି ଚିହ୍ନି ଚିହ୍ନି ପଢ଼ିବ। ତାପରେ ଆମେ ତା ପର ଧାଡ଼ି ଗୁଡ଼ିକୁ ପଢ଼ିବା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହଯାକ ପିଚକାରୀ କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଅନାଇଲା। ହାତୀକୁ ଦେଖି ତା ମନରେ ଦୟା ହେଲା। ସେ ଧନୁଶର ଫୋପାଡ଼ି ଦେଲା। ଏମିତି ଧାଡ଼ିକୁ ଧାଡ଼ି ପଢ଼ ଏବଂ ପ୍ରତ୍ୟେକ ଧାଡ଼ିକୁ ଚିହ୍ନି ରଖ, ଯେମିତି ତୁମକୁ ପଚାରିଲେ କହିପାରିବ। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା କେଉଁଠି ଅଛି, ତୁମେ ଦେଖେଇ ଦେଇପାରିବ। ଶିକାରୀ ଚେତା ଫେରି ପାଇଲା କେଉଁଠି ଅଛି, ତୁମେ ଦେଖେଇ ଦେଇପାରିବ। ହାତୀ ଆଡ଼କୁ ଚାହିଁଲା କେଉଁଠି ଅଛି, ତୁମେ ଦେଖେଇ ଦେଇପାରିବ। ଏମିତି ଭାବରେ ତୁମେ ଧାଡ଼ି ଗୁଡ଼ିକୁ ମନେ ରଖିବ, ଯେମିତି ପ୍ରତ୍ୟେକ ଧାଡ଼ି କେଉଁଠି ଅଛି ତୁମେ ଦେଖେଇ ପାରିବ। ଆସ, ଆମେ ଏବେ ଶବ୍ଦ ପଢ଼ିବା। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ, ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା, ବୁଲି ବୁଲି ଥକି ପଡ଼ିଲା, ଶିକାରଟିଏ ପାଇଲା ନାହିଁ, ତାକୁ ଭାରି ଶୋଷ ହେଲା, ଦେହ ହାତ ଥରଥର ହେଲା, କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଏମିତି ଏ କେତେ ଧାଡ଼ିକୁ ବାରମ୍ବାର ବାରମ୍ବାର ପଢ଼ିବ। ବାରମ୍ବାର ବାରମ୍ବାର ପଢ଼ିଲା ପରେ ତୁମର ଶବ୍ଦ ଗୁଡ଼ିକୁ ସବୁ ଚିହ୍ନି ଦେଇପାରିବ। ପଚାରିଲେ କହିପାରିବ, ଧନୁଶର କେଉଁଠି ଅଛି, ପାଇଲା କେଉଁଠି ଅଛି, କଇଥ ଗଛ କେଉଁଠି ଅଛି, ଫଗୁଣ ମାସ କେଉଁଠି ଲେଖା ଅଛି। ଏମିତି ପ୍ରତ୍ୟେକ ଶବ୍ଦକୁ ତୁମେ ଯେମିତି ଚିହ୍ନେଇ ଦେଇ ପାରିବ। ଆମେ ଏବେ ତାପର ଚାରି ଧାଡ଼ିକୁ ପଢ଼ିବା। ଦେଖ, ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହଯାକ ପିଚିକାରି କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ଏମିତି ପ୍ରତ୍ୟେକ ଶବ୍ଦକୁ ଚିହ୍ନିବ ଏବଂ ବାରମ୍ବାର ବାରମ୍ବାର ଅଭ୍ୟାସ। ଏଥର ଆମେ ଅକ୍ଷରକୁ ଚିହ୍ନି ଚିହ୍ନି ପଢ଼ିବା। ଯେମିତି ଚିହ୍ନିଥିଲେ ଫଗୁଣ, ସେମିତି ଫଗୁଣରେ ତିନୋଟି ଅକ୍ଷର ଅଛି। ଗୋଟିଏ ଗୋଟିଏ ଅକ୍ଷର କରି କହିବା। ଫ ଗୁ ଣ, ମା ସ, ଭା ରି ଖ ରା, ଫୁ ଲ ଫ ଳ ଭ ରା ବ ଣ, ସି କା ରି ଟି ଏ ଧ ନୁ ସ ର ଧ ରି ବ ଣ କୁ ପ ସି ଲା, ବୁ ଲି ବୁ ଲି ଥ କି ପ ଡ଼ି ଲା। ସି କା ର ଟି ଏ ପା ଇ ଲା ନାହିଁ, ତାକୁ ଭାରି ଶୋଷ ହେଲା। ଦେହ ହାତ ଥର ଥର ହେଲା। କ ଇ ଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଏମିତି ପ୍ରତ୍ୟେକ ଅକ୍ଷର ଉପରେ କାଠିକୁ ବାରମ୍ବାର ବାରମ୍ବାର ରଖିବ ଏବଂ ପ୍ରତ୍ୟେକ ଅକ୍ଷରକୁ ପଢ଼ିବ ଏବଂ ପ୍ରତ୍ୟେକ ଅକ୍ଷରକୁ ଚିହ୍ନି ରଖିବ। ତୁମକୁ ଯଦି ଧ କେଉଁଠି ଅଛି ସବୁ ଚିହ୍ନିବାକୁ ପଡ଼େ, ତାହେଲେ ତୁମେ ସମ୍ପୂର୍ଣ୍ଣ ଗପ ଲେଖା ଥିବା ଅକ୍ଷରକୁ ଭିତରୁ ଯେତେ ଧ ପାଇବ ତାକୁ ଚିହ୍ନେଇବ। ଯଦି ବ ଚିହ୍ନେଇବା କଥା କହିବା, ତାହେଲେ ସବୁ ବକୁ ଚିହ୍ନେଇ ପାରିବ। ଏମିତି ଭାବରେ ଅକ୍ଷରକୁ ଚିହ୍ନି ଚିହ୍ନି ପଢ଼ିବ। ତାପରେ ଅନ୍ୟ ଚାରି ଧାଡ଼ିକୁ ତୁମେ ଏମିତି, ଏଇଠି ଯେମିତି ମୁଁ ପଢ଼ିଲି, ସେ ଚାରି ଧାଡ଼ିକୁ ତୁମେ ସେମିତି ନିଜେ ପଢ଼ିବ।